ଜୟ ଜଗନ୍ନାଥ ଜୟ ସାଙ୍ଗ ମାନେ ଆପଣ ତ ଜାଣିଥିବେ ଯେତେବେଳେ ଫାଷ୍ଟ ଓସିପି ଏସଏସ୍ ସମ୍ବଲପୁର ଆଉ ସେକେଣ୍ଡ ଓସିପି ଏସଏସ୍ କେଉଁଝର ଦୁଇଟା ଯେତେବେଳେ ବାଟାଲିୟନ ଥିଲା ଯୋଉଟା ଓସିପି ଏସଏସ୍ ର 4ଟା ବାଟାଲିୟନରୁ 2ଟା ବାଟାଲିୟନ ଭାଙ୍ଗି ଯାଇଥିଲା ଯୋଉଟା କି ଡିଷ୍ଟ୍ରିକ୍ଟ ମିଶା ଯାଇଥିଲା ଆଉ 2ଟା ବାଟାଲିୟନ ବାକି ରହି ଯାଇଥିଲା। ତ ସେ ଯୋଉ 2ଟା ବାଟାଲିୟନ ଭାଙ୍ଗି ଯାଇଥିଲା କୋରୋନା ସମୟରେ ପରବର୍ତ୍ତୀ ମୁହୂର୍ତ୍ତରେ କୋରୋନା ସମୟକୁ ଆକ୍ଷେପ କରି ପରବର୍ତ୍ତୀ ମୁହୂର୍ତ୍ତରେ ସେଇ 2ଟା ବାଟାଲିୟନକୁ ମିଶେଇ ଡିଷ୍ଟ୍ରିକ୍ଟରେ ମିଶା ଯାଇଥିଲା। ତ ସେଇ ବାଟାଲିୟନ 2ଟା ଯୋଉ ଭାଙ୍ଗି ଯାଇଥିଲା ତାକୁ ପୁନର୍ବାର କାର୍ଯ୍ୟକାରୀ କରିବା ନିମନ୍ତେ ବର୍ତ୍ତମାନ ଗଲା କାଲି ଗୋଟେ ବିଜ୍ଞପ୍ତି ଜାରି ହେଇଛି ଯୋଉ ପେପର ଆଉଟ୍ ହେଇଛି। ତ ଦେଖିପାରୁଥିବେ ଅଲରେଡି ଦେଇଯାଇଛି ପୁଣି କାର୍ଯ୍ୟକାରୀ ହେବ ସମ୍ବଲପୁର ଆଉ କେଉଁଝର ବାଟାଲିୟନ ଯୋଉ ଓଏସଏପି ଆପଣଙ୍କ ଥିଲା ଏସଏସ୍ ଓଏସଏପି ଥିଲା ସମ୍ବଲପୁର ଆଉ କେଉଁଝରରେ ତ ପୁନର୍ଗଠିତ କରିବା ନିମନ୍ତେ ତାକୁ ବିଜ୍ଞପ୍ତି ଜାରି ହେଇଛି। ତ କାହିଁକି ନା ଆଉ ଯୋଉତକ ମାଓ ଦମନ ନିମନ୍ତେ ଆପଣ ମାନେ ତ ଜାଣିଥିବେ 2026ରେ ମାଓ ଦମନ ନିମନ୍ତେ 2026 ସୁଦ୍ଧା ସମ୍ପୂର୍ଣ୍ଣ ଭାରତ ବର୍ଷରୁ ମାଓ ଦମନ କରାଯିବ ବୋଲି ଏଇଟା ଗୋଟେ ନିଷ୍ପତ୍ତି ହେଇଥିଲା ଯେତେବେଳେ ଡିଜିଆଇଜି ସମ୍ମିଳନୀ ହେଇଥିଲା। ତ ସେତେବେଳେ ତ ଏଇଟା ନ୍ୟୁଜରେ ପ୍ରକାଶ କରିଥିଲା ଆପଣ ଜାଣିଥିବେ। ତ ଅଲରେଡି ଦେଖିବା ତ ଅଲରେଡି ସେ ନୋଟିସରେ ଯୋଉଟା କହିଛି ମେନ୍ ହେଉଛି ପୁଣି ଥରେ ସମ୍ବଲପୁର ଓ କଟକରେ ହେବ ବାଟାଲିୟନ କଟକ ନୁହଁ ସେଟା କେଉଁଝର ହେବ ବାଟାଲିୟନ ଯୋଉଟା ପ୍ରଥମ ବାଟାଲିୟନ ସମ୍ବଲପୁର କେଉଁଝର ଥିବା ସେ ଦ୍ୱିତୀୟ ବାଟାଲିୟନ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନକୁ 4 ବର୍ଷ ତଳେ ଭାଙ୍ଗି ଯାଇଥିଲା। ଉଭୟ ବାଟାଲିୟନ ତ ସିପାହୀ ମାନଙ୍କୁ ବଦଳି କରାଯାଇଥିଲା ତାକୁ ପୁନର୍ନିଯୁକ୍ତି କରିବା ପାଇଁକା ତାକୁ ପୁଣି କାର୍ଯ୍ୟକାରୀ କରାଯିବ ବୋଲି ପୁଣି ପେପର ଆଉଟ୍ ହେଇଛି ଯୋଉଟା କି ଆପଣ ଦେଖିପାରୁଥିବେ। ଯୋଉ ଆଉ ଥରେ ଲେଖା ହେଇଛି ରାଜ୍ୟର ଶୃଙ୍ଖଳାୟନ ମାଓବାଦୀ ଆଜି ଦମନ କାର୍ଯ୍ୟରେ ଓଏସଏପି ଏସଏସ୍ ବାଟାଲିୟନକୁ ସ୍ପେଶାଲ ଯୋଉ 4ଟା ବାଟାଲିୟନ ଅଛି ଏଇଟା ଆପଣଙ୍କ ନିଯୁକ୍ତି ଦିଆଯାଇଥିଲା। କିନ୍ତୁ ଏ ଯୋଉ 2ଟା ବାଟାଲିୟନ ଭାଙ୍ଗି ଯାଇଥିଲା ଆଉ ଗୋଟେ ଅଛି ଆପଣ ତୃତୀୟ ବାଟାଲିୟନ ଅଛି ଗଜପତି ଜିଲ୍ଲାରେ ଚତୁର୍ଥ ବାଟାଲିୟନ ଅଛି ମାଲକାନଗିରି ଜିଲ୍ଲା। ତ ମାଲକାନଗିରି ଜାଣିଥିବା ଆମର ମାଓବାଦୀର ମେନ୍ ପେଣ୍ଠସ୍ଥଳ ହେଉଛି ମାଲକାନଗିରି ଆଉ ଗୋଟେ ଅଛି ତୃତୀୟରେ ଗଜପତି। ତ ଏ 2ଟା ବାଟାଲିୟନ ବର୍ତ୍ତମାନ ସୁଦ୍ଧା ଅଛି କିନ୍ତୁ ଯୋଉ ଆମର 2ଟା ଭାଙ୍ଗି ଯାଇଥିଲା ଗୋଟେ ହେଉଛି ଫାଷ୍ଟ ଏସଏସ୍ ସମ୍ବଲପୁର ଓଏସଏପିରେ ଯୋଉଟା ଥିଲା 15 ପାଖାପାଖି 600 ସିପାହୀ ଥିଲେ ଆଉ କେଉଁଝରରେ 15ରୁ ଅଧିକ ପ୍ଲାଟୁନ ଥିଲେ। ଓକେ 15ରୁ ଅଧିକ ପ୍ଲାଟୁନ ପୁଲିସକୁ ସେଠି ନିୟୋଜିତ କରାଯାଇଥିଲା। ତ ପୁନର୍ବାର ତାକୁ ନିୟୋଜିତ କରିବା ପାଇଁ ତ ସରକାରଙ୍କ ପାଖରେ ନିଷ୍ପତ୍ତି ନେଇଛନ୍ତି। ତ ବହୁତ ଶୀଘ୍ର ମାନେ ଆପଣଙ୍କର ଯାହାହେଲେ 2025 ମୁଁ ଆପଣଙ୍କୁ କହିଛି 2025 ଅପକମିଂ ପୋଷ୍ଟ ଫୁଲି ଭ୍ୟାକେନ୍ସି ଦେବା ଆପଣଙ୍କ ଫ୍ୟୁଚର ଗୋଲକୁ ଏମ୍କୁ ରକ୍ଷା କରିବା ପାଇଁକା ଯେଉଁମାନେ ବି ପୋଲିସ ଜବ୍ କରିବା ପାଇଁ ଚାହୁଁଛନ୍ତି ତ ପୋଲିସ ଜବ୍ କରିବା ପାଇଁ ଚାହୁଁଛନ୍ତି ଯେଉଁମାନେ 2025ରେ ଆଉ ଯେଉଁମାନେ ବହୁତ ଇଚ୍ଛୁକ ପ୍ରାର୍ଥୀ ଅଛନ୍ତି ଖାଲି ଓଡ଼ିଶା ନୁହେଁ ଓଡ଼ିଶା ବାହାରେ ବି ଆପଣ ଓଡ଼ିଶା ଖାଲି ନୁହେଁ ଓଡ଼ିଶା ବାହାରେ ବି ଆପଣ ଯେଉଁ ପୋଷ୍ଟ ବାହାରୁଛି ସେଣ୍ଟ୍ରାଲ ପୋଷ୍ଟ ବାହାରୁଛି ସେଥିରେ ବି ଆପଣ ଫର୍ମ ଆପ୍ଲାଏ କରନ୍ତୁ। ହୁଏତ ଆପଣଙ୍କର ଯଦି ଷ୍ଟେଟ୍ରେ ନହେଲା ଓଡ଼ିଶାରେ ରହିବା ସତ୍ତ୍ୱେ ବି ଆପଣ ସେଣ୍ଟ୍ରାଲରେ ପକାଇବା ପାଇଁ ଚେଷ୍ଟା କରନ୍ତୁ କାହିଁକିନା ସେଣ୍ଟ୍ରାଲ ବି ବହୁତ ପୋଷ୍ଟ ବାହାରୁଛି। ତ ତାକୁ ନେଇକି ପ୍ରସ୍ତାବ ଅଲରେଡି ଦେଖାଉଛି କେନ୍ଦ୍ର ଦେଖିପାରୁଥିବେ ଅଲରେଡି ଲେଖିଛି କେଉଁଝର ଓ ସମ୍ବଲପୁର ଠାରେ ଥିବା 2ଟି ଯାକ ସିକ୍ୟୁରିଟି ବାଟାଲିୟନ ପୁନର୍ଗଠନ ନେଇ ପ୍ରସ୍ତାବ ସରକାର ନିକଟରେ ବିଚାରାଧୀନ ବୋଲି ରହିଛି। ବିଚାରାଧୀନ ମାନେ ଆପଣ ଯୋଉ 2025ରେ ଅପକମିଂ ହେବ ପୋଷ୍ଟ ତାକୁ ବହୁତ ଶୀଘ୍ର କାର୍ଯ୍ୟକାରୀ କରାଯିବ ଆପଣ ଓଏସଏପି ହଉ ଓଏସଏପି ହଉ ଓଏସଏପି ଏସଏସ୍ ହଉ ଫାୟାରମ୍ୟାନ୍ ତ ଏବେ ଗଲା ଓଏସଏପି ଆରବି ତ ଗଲା ଡିଷ୍ଟ୍ରିକ୍ଟ ପୋଲିସ ବି ହଉ ଆପଣଙ୍କର ଏକ୍ସାଇଜ ବି ହଉ ତ ବହୁତ ପ୍ରକାର ପୋଲିସ ଡିପାର୍ଟମେଣ୍ଟରେ ଆପଣଙ୍କର ଭ୍ୟାକେନ୍ସି ବାହାରିବାର ଅଛି ପାଖାପାଖି 6000 ପାଖାପାଖି ବାହାରିବ। ଓଏସଏଫ୍ ତ ସବୁଠୁ ହେଭି ଭ୍ୟାକେନ୍ସି ଦେବ ଓଏସଏଫ୍ର ସବୁଠୁ ହେଭି ଭ୍ୟାକେନ୍ସି ଆପଣଙ୍କର ଆସିବ। ତାପରେ ଡିଷ୍ଟ୍ରିକ୍ଟ ପୋଲିସ ଆପଣଙ୍କର ଆସିବ ତାପରେ ଆପଣଙ୍କର ରହିଲା ଫରେଷ୍ଟର ଗୋଟେ ଆସିବ ଏପଟେ ଆପଣ ଓଏସଏପି ଏସଏସ୍ର ବି ଆସିଲାଣି। ତ ବହୁତ ଭ୍ୟାକେନ୍ସି ଆପଣଙ୍କର ଆସିବ ଯୋଉଟାକି ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେଲେ ସିପାହୀ ମଧ୍ୟ ବହୁତ ଖୁସିର ଲହରୀ ଖେଳାଯିବ ବୋଲି ଏଇଟା ପ୍ରସ୍ତାବ ଦିଆଯାଇ ସରକାରଙ୍କ ପାଖରେ ତାକୁ ନେଇ ବି ବହୁତ ବିଚାରାଧୀନ ଅଛନ୍ତି ବୋଲି ସରକାର କହିଛନ୍ତି। ଓକେ ତ ବହୁତ ଶୀଘ୍ର ବାହାରିବ ପାଇଁକା ଜମା ବି ମନ ଦୁଃଖ କରନ୍ତି ଯେଉଁମାନଙ୍କର ଆଇଆର୍ବି ଓଏସଏଫିରେ ଆପଣଙ୍କର ସିଲେକ୍ସନ ହେଇନି ତ ଜମା ମନ ଦୁଃଖ କରନ୍ତୁନି ସେଇ କଷ୍ଟକୁ ପୁନର୍ବାର ଜାରି ରଖନ୍ତୁ ପଢ଼ାପଢ଼ିରେ ଧ୍ୟାନ ଦିଅନ୍ତୁ। ରିଟିନ୍ କରିବା ସତ୍ତ୍ୱେ 70% ରିଟିନ୍ରେ ଧ୍ୟାନ ଦିଅନ୍ତୁ 30% ଫିଜିକାଲରେ କଣ୍ଟିନ୍ୟୁ ରଖନ୍ତୁ। ଆଜି ନହେଲେ କାଲି ଆପଣଙ୍କୁ ଯେମିତି ହେଲେ ଆପଣଙ୍କ କର୍ମର ଫଳ ନିଶ୍ଚୟ ମିଳିବ। ତେବେ ରହୁଛି ଧନ୍ୟବାଦ ଥ୍ୟାଙ୍କ ୟୁ ଜୟ ଜଗନ୍ନାଥ।